ଏଇଠି ଆମର ନଦୀ ଚିଙ୍ଗୁଡ଼ି ନିଆଯାଇଛି ସାଙ୍ଗମାନେ, ଦେଖନ୍ତୁ ନଦୀ ଚିଙ୍ଗୁଡ଼ିଟି କେତେ ସୁନ୍ଦର ଦେଖାଯାଉଛି। ନଈରେ ଧରିଥିବା ମାନେ ରିଭର୍ ରିଭର୍ ପ୍ରନ୍ ମାନେ ହେଉଛି ନଦୀ ଚିଙ୍ଗୁଡ଼ି। ଏଇ ନଦୀ ଚିଙ୍ଗୁଡ଼ିଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆର ଲେଗ୍ସ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବଂ ଚାଲନ୍ତୁ ଏଇ ସୁନ୍ଦର ନଦୀ ଚିଙ୍ଗୁଡ଼ିର ଗୋଟେ ସୁନ୍ଦର ରେସିପି ବନେଇବା। ବଡ଼ ସାଇଜ୍ ଚିଙ୍ଗୁଡ଼ିଟି ଧୋଇକିରି ସଫା କରିକିରି ରଖାହେଇଛି। ସଫା କରି ରଖାଇ ସାରିଲା ପରେ ଏଠି ପିଆଜ କଞ୍ଚା ଲଙ୍କା କୁ କାଟିକିରି ତେଲଟି ଗରମ ହେଲା। ଗରମ ହେବା ପରେ ସେଥିରେ ଆମର ସୋରିଷ ପକା ହେଲା। ସୋରିଷଟି ଭଲ ଭାବରେ ଫୁଟିବ। ସୋରିଷ ତେଲଟି ଗରମ ହେବା ଯୋଗୁଁ ବହୁତ ବଢ଼ିଆ ବାସ୍ନା ଆସୁଛି ନାକ ପର୍ଯ୍ୟନ୍ତ। ଏବଂ ସେଥିରେ ମଷ୍ଟାର୍ଡ଼ ସିଡ଼୍ସ ପକା ହେଲା। ମଷ୍ଟାର୍ଡ଼ ସିଡ଼୍ସଟା ଟିକିଏ ଫୁଟିବ ବା କ୍ରାକଲ୍ କୁହାଯାଏ ଇଂଲିଶରେ, କ୍ରାକଲ୍ ହେଲା। ଦେଖ ସିଡ଼୍ସ କ୍ରାକଲ୍ ହେଲା ପରେ ସିଡ଼୍ସଟା କ୍ରାକଲ୍ ହେଉଛି। କ୍ରାକଲ୍ ହୋଇସାରିବା ପରେ ସେଥିରେ ଆମେ ପିଆଜ ପକାଇବା। ଏଇଠି ପିଆଜ କାଟିକି ରଖାହେଇଛି। ପିଆଜ ସେଇଠି ମମି ଧରିଛନ୍ତି, ପିଆଜ କାଟିକି ରଖାହେଇଛି। ସେ ପିଆଜଟି ବର୍ତ୍ତମାନ ତାହିଁରେ ପକାଇବା। ପିଆଜଟି ପକା ହେଲା ସେଥିରେ, ପିଆଜଟି ପକାଇ ହେଲା। କିଛି ଗ୍ରୀନ୍ ଚିଲିସ୍ ପକା ହେବ। ପିଆଜଟି ଭଲ ଭାବରେ ଭାଜି ହୋଇସାରିଲା ପରେ କିଛି ଗ୍ରୀନ୍ ଚିଲିସ୍ ପକା ହେବ। ଦେଖନ୍ତୁ ପିଆଜଟି ବଢ଼ିଆ କରି ଭଜା ହେଉଛି, ସୁନ୍ଦର ଦିଶୁଛି ନା। ମଷ୍ଟାର୍ଡ଼ ଅଏଲ୍ରେ ଯେମିତି ପିଆଜଟି ପଡ଼ିଲା, ପିଆଜଟି ୟେଲୋଇଶ୍ କଲର୍ ଆସିଲା ଏବଂ ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ମମି ପିଆଜଟିକୁ ଭାଜୁଛନ୍ତି। ପିଆଜଟି କଞ୍ଚା ଲଙ୍କା ପକାଇବା। ପିଆଜଟିରେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ଗ୍ରୀନ୍ ଚିଲିସ୍ ପକାଇ ସାରିଲା ପରେ ଟିକିଏ ଷ୍ଟର୍ କରିଦେବା, ଟିକିଏ ତାକୁ ଘାଣ୍ଟିଦେବା। ଟିକିଏ ଘାଣ୍ଟିଦେଲେ ତ ସେଇଟା ଟିକିଏ ଭଲ ଭାବରେ ଭାଜି ହେଇଯିବ, କି ଲାଇଟ୍ ଭାଜିଲେ ବି ଚଳିବ, ସେମିତି କିଛି ନାହିଁ। ଆମର ଟିକିଏ ଭାଜିଦେଲେ ପିଆଜ ଜଷ୍ଟ ଟିକିଏ ଭାଜି ହେଇଗଲେ ହେଲା। ଭାଜି ହେଇସାରିଲା ପରେ ସେଥିରେ ଆମେ ଦେଖନ୍ତୁ ପିଆଜଟି ଭଲ ଭାବରେ ଭଜା ହେଉଛି। ପିଆଜଟି ଭାଜିଲା ବେଳକୁ ଆମକୁ ବହୁତ ବଢ଼ିଆ ଲାଗେ। ଏବେ ଦେଖ ପିଆଜଟି ଭଜା ହେଉଛି। ଭଜା ହେଇସାରିଲା ପରେ ତାହିଁରେ କଞ୍ଚା ଲଙ୍କା ପକାଇ ଭଜା ହେଉଛି। କିଛି ସମୟ ପରେ ତାକୁ ମମି ବହୁତ ବଢ଼ିଆ ଚିଙ୍ଗୁଡ଼ି ରେସିପିଟି ଆପଣମାନେ ଆଜି ଦେଖୁଛନ୍ତି ଏହି ଚ୍ୟାନେଲରେ, ନିଶ୍ଚୟ ମଜା ଲାଗିବ। ପିଆଜଟି ଟିକିଏ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି, ଟିକିଏ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ଏଥର ସେଥିରେ ଆମେ ଚିଙ୍ଗୁଡ଼ିଟି ପକାଇବା। ଦେଖନ୍ତୁ ଚିଙ୍ଗୁଡ଼ିଟି ଏଥର ଆମେ ସେଥିରେ ପକାଇଲେ, ଯେଉଁ ରିଭର୍ ପ୍ରନ୍ ଆମେ କିଣି ଆଣିଥିଲେ ସେଇଟା ପକାଉଛେ। ଦେଖନ୍ତୁ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି, ଆକୁ ନେଇକି ଭାଜିବେ। ଭାଜିଲେ ତା ଗୋଡ଼ ବି ରେଡ଼୍ କଲର୍ର ହେବ ଆଉ ଦେଖିବାକୁ ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ ତା ଲାଞ୍ଜଟି ଟିକିଏ ରେଡ଼୍ କଲର୍ ହୋଇଗଲା। ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଏବଂ ସେଥିରେ ଏବଂ ହଳଦୀ ପଡ଼ିଲା ଚିଙ୍ଗୁଡ଼ିଟିରେ। ଟିକିଏ ମମି ଚିଙ୍ଗୁଡ଼ିଟାକୁ ଭାଜିବେ। ମମି ସେଥିରେ ଚିଙ୍ଗୁଡ଼ିରେ ହଳଦୀ ପକାଇଲେ ଏବଂ ହଳଦୀ ପକାଇ ସାରିବା ପରେ ଚିଙ୍ଗୁଡ଼ିଟି ଭଲ ଭାବରେ ଭଜା ହେଉଛି। ଦେଖନ୍ତୁ ବଢ଼ିଆ ରେଡ଼୍ କଲର୍ ଆସୁଛି, ରେଡ଼ିଶ୍ କଲର୍ ଆସିଲା ଚିଙ୍ଗୁଡ଼ିଟି। ଚିଙ୍ଗୁଡ଼ିଟି ବଢ଼ିଆ ରେଡ଼ିଶ୍ କଲର୍ ଆସିକରି ତାକୁ ଭଜା ହେବ। ଭଜା ହେଇସାରିଲା ପରେ ଚିଙ୍ଗୁଡ଼ିଟି ଦେଖନ୍ତୁ ଭଜା ହେଉଛି। ଭଜା ହେଇକରି ଭଜା ହେଇସାରିଲା ପରେ ତରକାରୀଟି ପ୍ରସ୍ତୁତ ହେବ ଏବଂ ସେଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ପକା ହେଉଛି। ଦେଖନ୍ତୁ କେତେ ହାଉ ବିଗ୍ ସାଇଜ୍ ଚିଙ୍ଗୁଡ଼ି, କେତେ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଏବଂ ତାହିଁରେ ଆମେ ଏବେ ପକାଇବା ମଷ୍ଟାର୍ଡ଼ ଅଏଲ୍। କିଛି ମଷ୍ଟାର୍ଡ଼ ଅଏଲ୍ ପକାଇଲା ପରେ ଚିଙ୍ଗୁଡ଼ିର କଲର୍ଟି ହିଁ ଚେଞ୍ଜ ହୋଇଯାଏ, ବଢ଼ିଆ କଲର୍ ଆସେ। ଏବଂ ଏଥିରେ କ'ଣ ପଡ଼ିଛି, ପିଆଜ କଞ୍ଚା ଲଙ୍କା ଏବଂ ଟିକିଏ ହଳଦୀ ପକାଇକରି ଚିଙ୍ଗୁଡ଼ିଟାକୁ ବଢ଼ିଆ କରି ଭଜା ହେଉଛି। ସଲ୍ଟ ପଛେ ପଡ଼ିବ ତରକାରୀ କଲାବେଳକୁ। ସଲ୍ଟ
ସଲ୍ଟ ଏଜ୍ ଏ ଟେଷ୍ଟ ଜୁସ୍ ଦେଲା ପରେ ସଲ୍ଟ ପକାଇବେ। ଆପଣଙ୍କ ଇଚ୍ଛା ଆପଣ ଯେତେବେଳେ ବି ପକାଇପାରିବେ, ଏବେ ବି ପକାଇଲେ ହେବ, ଟିକେ ଭାଜି ହେଲା ପରେ ବି ପକାଇଲେ ହେବ। ଦେଖନ୍ତୁ ଚିଙ୍ଗୁଡ଼ିର ସାଇଜ୍ଟା କେତେ ବଡ଼ ବଡ଼ ହେଇଛି। ତାହିଁରେ ଟିକେ କିଛି ଆମେ କିଛି ତାହିଁରେ ଆମେ ଆମେ ସଲ୍ଟ ପକାଇବା, ସଲ୍ଟ ପକାଇବା। ସଲ୍ଟଟି ପଡ଼ିଲେ ତରକାରୀଟାର ଟେଷ୍ଟ ଲାଗିବ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଟିକେ ଭଜା ହେଇଯାଉଛି, ଚିଙ୍ଗୁଡ଼ିରେ କିଛି ସଲ୍ଟ ପଡ଼ିବା, ସଲ୍ଟ ପଡ଼ିବ। ଦେଖନ୍ତୁ ସଲ୍ଟ ପଡ଼ିଲା, ଚିଙ୍ଗୁଡ଼ିଟା ବଢ଼ିଆ ଦେଖାଯାଉଛି ଏବେ ସଲ୍ଟ ପଡ଼ିଲା। ସଲ୍ଟ ପଡ଼ିଲା, ଚିଙ୍ଗୁଡ଼ିଟି ଦେଖନ୍ତୁ ବଢ଼ିଆ ସେ ଭଜା ହେଉଛି। ଏବଂ ସଲ୍ଟ ପଡ଼ିକି ଭାଜିଲା ପରେ ଯେଉଁ ନାକକୁ ଯେଉଁ ସ୍ମେଲ୍ ଆସୁଛି ସାଙ୍ଗମାନେ, କି ସ୍ମେଲ୍, ବଢ଼ିଆ ସ୍ମେଲ୍ ଆସୁଛି ଚିଙ୍ଗୁଡ଼ିର। ଏବଂ ସୋ ୟମି ଆଣ୍ଡ ଡିଲିସିୟସ୍।